ପିଲେ, ନବମ ଶ୍ରେଣୀ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଜୀବକୋଷ ଓ ଏହାର ସଂଗଠନରେ ବିଭିନ୍ନ କୋଷଅଙ୍ଗିକା କଥା ଆମେ ଆଲୋଚନା କରୁଥିଲେ। ଆଜି ଆମେ ଅନ୍ୟ କିଛି କୋଷଅଙ୍ଗିକା କଥା ଆଲୋଚନା କରିବା, ଲାଇସୋଜମ୍। ଏ ଲାଇସୋଜମ୍ର ଗଠନ ଓ କାର୍ଯ୍ୟ ଧାରା ବିଷୟରେ ଆମେ ଆଲୋଚନା କରିବା। ଲାଇସୋଜମ୍ ଏକ ଥଳି ସଦୃଶ୍ୟ ପିଣ୍ଡ। ଏହି ଥଳି ସଦୃଶ୍ୟ ପିଣ୍ଡର ଏକ ଝିଲି ଆବରଣ ରହିଛି ଏବଂ ଭିତରେ କିଛି ଆମେ ବିପାଚକ କିମ୍ବା ଏନଜାଇମ୍ସ ରହିଛି। ଏହି ଲାଇସୋଜମ୍ ପ୍ରାୟତଃ ପ୍ରାଣୀ କୋଷରେ ଦେଖିବା ପାଇଁ ମିଳେ। ଉଦ୍ଭିଦ କୋଷରେ ମଧ୍ୟ ଅଛି, କିନ୍ତୁ ଏହାର ମାତ୍ରା ଅଳ୍ପ କିମ୍ବା ନଥାଏ। ତ ଏହାର କାର୍ଯ୍ୟ କିପରି ଭାବେ କରିଥାଏ ଲାଇସୋଜମ୍? ଲାଇସୋଜମ୍ରେ ଥିବା ଏନଜାଇମ୍ସ ଗୁଡ଼ିକ ବା ବିପାଚକ ଗୁଡ଼ିକ, ମନେକର କୋଷଟି କ୍ଷତିଗ୍ରସ୍ତ ହୋଇଗଲା କିମ୍ବା ରୁଗ୍ଣ ହୋଇଗଲା, ତେବେ ୟା ଭିତରେ ଥିବା ସମସ୍ତ ଏନଜାଇମ୍ସ ଗୁଡ଼ିକ ସମ୍ପୂର୍ଣ୍ଣ କୋଷକୁ ବିପାଚନ ପ୍ରକ୍ରିୟା ମାଧ୍ୟମରେ କିମ୍ବା ପାଚନ ଘଟାଇ ତାକୁ ନଷ୍ଟ କରିଦିଅନ୍ତି, କିମ୍ବା କୋଷ ଅଙ୍ଗିକା ଯଦି କାର୍ଯ୍ୟକ୍ଷମ କରାଏ, ତେବେ ଏହି ଏନଜାଇମ୍ ମାନେ ସେ କୋଷ ଅଙ୍ଗିକା ଗୁଡ଼ିକୁ ବିପାଚନ କରାଇ ତାକୁ ନଷ୍ଟ କରିଦିଅନ୍ତି। ଏହା ଥିଲା ହେଉଛି ଲାଇସୋଜମ୍ର ଗଠନ ଏବଂ କାର୍ଯ୍ୟ। ଅନ୍ୟ ଏକ କୋଷ ଅଙ୍ଗିକା କଥା ଆମେ ଆଲୋଚନା କରିବା, ଯାହାକୁ ଆମେ ଲବକ ବୋଲି କହିଥାଉ। ଏହି ଲବକ ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ହେଲା ବର୍ଣ୍ଣହୀନ ଲବକ ଲ୍ୟୁକୋପ୍ଲାଷ୍ଟ, ଅନ୍ୟଟି ରଙ୍ଗୀନ ଲବକ କ୍ଲୋରୋପ୍ଲାଷ୍ଟ। ବର୍ଣ୍ଣହୀନ ଲବକଟି ଚେର ଏବଂ କାଣ୍ଡରେ ରହିଥାଏ ଏବଂ ରଙ୍ଗୀନ ଲବକଟି ଫଳ, ଫୁଲ, ପତ୍ର ରହିଥାଏ। ଯଦି ସେହି ରଙ୍ଗୀନ ଲବକଟି ପତ୍ରରେ ଦେଖାଯାଏ, ତେବେ ତାକୁ ଆମେ ହରିତ ଲବକ କହିଥାଉ। ଏହି ହରିତ ଲବକର ଗଠନ ବିଷୟରେ ଆମେ ଆଲୋଚନା କରିନେବା, ତାପରେ ଆମେ କାର୍ଯ୍ୟଧାରା କଥା ଆଲୋଚନା କରିବା। ମାଇଟୋକଣ୍ଡ୍ରିଆ ଭଳି ଇଏ ମଧ୍ୟ ଦୁଇଟି ଆବରଣ, ଦୁଇଟି ଝିଲ୍ଲି ଦ୍ୱାରା, ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ଗଠିତ ହୋଇଛି ଏବଂ ବାହ୍ୟ ଆବରଣ ନିଶ୍ଚିତ ହେଉଛି ନମନୀୟ, ଛିଦ୍ରଯୁକ୍ତ। ଅନ୍ତଃ ଆବରଣ ମଧ୍ୟ ସେହି ପ୍ରକାରର ଏବଂ ଭିତରେ ଯେଉଁ ତରଳ କିମ୍ବା ଅର୍ଦ୍ଧତରଳ ପଦାର୍ଥ ରହିଛି, ଯାହାକୁ ଆମେ ଷ୍ଟ୍ରମା ବୋଲି କହିଥାଉ, ଏହି ଷ୍ଟ୍ରମାରେ ବିଭିନ୍ନ ପ୍ରକାରର ଏନଜାଇମ୍ସ ରହିଛି, ଯାହା ଅନ୍ଧକାର ପ୍ରକ୍ରିୟା, ଅର୍ଥ ଆଲୋକ ଶୋଷଣର ଦ୍ୱିତୀୟ ପର୍ଯ୍ୟାୟ ଅନ୍ଧକାର ପ୍ରକ୍ରିୟାରେ ସହାୟକ ହୋଇଥାଏ ଏବଂ ତା ସହିତ ରାଇବୋଜମ୍ସ ଏହି ଷ୍ଟ୍ରମାରେ ରହିଛି ଏବଂ ଡିଏନ୍ଏ ଅଣୁ ମଧ୍ୟ ଏହି ଷ୍ଟ୍ରମାରେ ରହିଛି। ତା ସହିତ ଆମେ କିଛି ଛୋଟ ଝିଲିର ଆବରଣ ଦ୍ୱାରା ଥାକ। କେମିତି ନା, ଏଇ ଥାକଟି ଯେମିତି ଆମେ ପାଇଲ୍ସ ଅଫ୍ କଏନ୍, ଅର୍ଥ ହେଉଛି କଏନ୍ର ଥାକ ଭଳି କିଛି ପଦାର୍ଥ ଆମେ ତା ଭିତରେ ଦେଖିବାକୁ ପାଉଛେ, ତାକୁ ଆମେ ଗ୍ରାନା ବୋଲି କହିଥାଉ। ଏଇ ଗ୍ରାନାଟି ଥାଇଲାକଏଡ୍ ଏକକକୁ ନେଇ ଗଠିତ। ତ ଗୋଟିଏ ଗ୍ରାନାରେ ପାଖାପାଖି 2ରୁ 100 ପର୍ଯ୍ୟନ୍ତ ଥାଇଲାକଏଡ୍ ଏକକ ରହିଛି। ତ ଏଇ ଥାଇଲାକଏଡ୍ ଏକକଟି କିପରି ଚେପ୍ଟା ଥଳି ସଦୃଶ୍ୟ ଝିଲ୍ଲି ଆବରଣ ଦ୍ୱାରା ଗଠିତ ଗୋଟିଏ ଅଂଶ ଝିଲ୍ଲି ରହିଛି। ଏ ଝିଲ୍ଲିରେ ବିଭିନ୍ନ ପ୍ରକାର ବର୍ଣ୍ଣକଣା ରହିଛି, ଅର୍ଥ କ୍ଲୋରୋଫିଲ୍, ଜେନ୍ଥୋଫିଲ୍ ଇତ୍ୟାଦି ବର୍ଣ୍ଣକଣା ଗୁଡ଼ା ରହିଛି, ଯାହାର ଉପସ୍ଥିତିରେ ଆଲୋକ ଶୋଷଣର ଯେଉଁ ଆଲୋକ ପ୍ରକ୍ରିୟାଟି ସମ୍ପାଦିତ ହୋଇଥାଏ। ଇଏ ଥିଲା ହରିତ ଲବକର ଗଠନ ଏବଂ କିଛି କାର୍ଯ୍ୟଧାରା ସମ୍ପର୍କରେ ସୂଚନା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଏହି ବିଷୟର ଗୁରୁତ୍ୱପୂର୍ଣ୍ଣ ଅଙ୍ଗଟି, ଯାହାକୁ ଆମେ ନ୍ୟଷ୍ଟି ବୋଲି କଥା କହୁଛେ, ତା ବିଷୟରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି।